그리고 내 거들어 멋있어보이고 아주 멋있음에 비타라 아이디나? 뭐 머리 뭐 머리숨은? 너희 내 집은 아니 뭐 호바티 뭐 머리숨은 그래 뭐래 그래 어이 사장님이 뭐 하토 못하고 왔지요 아야 얘 오빠인데 얘 나이대한테 구슬이 어쩌고 이래야 ଏ ଖୁସି ଭିତରେ କଣ ହେଇଛି ଜାଣିଛନ୍ତି ଆଜ୍ଞା ଇଏ ଆପଣଙ୍କ ଭଉଣୀ କିଆ ଗୋଟେ ପିଲା ସାଙ୍ଗରେ ପ୍ରେମ ହେଇଯାଇଛି ଆଜ୍ଞା ଜିତୁ ଆଜ୍ଞା ସେ ଆସୁଛନ୍ତି ସାଙ୍ଗରେ ଏ ବୁଝୁଛି ଆଜ୍ଞା ସେଇଥିପାଇଁ ତ କହୁଛି ଆଜ୍ଞା ଇଏ ଗୋଟି ଗୋଟେ ଭଲ ପିଲା ଦେଖି ବାହାଘର କରି ଘର ଦୁଇଟା ଘର ପିଲା ଆଜ୍ଞା ଆଜ୍ଞା ଅଛି ଗୋଟେ କହୁଛି ଆଜ୍ଞା ଏଇ ଆମ ଗାଁ ପାଖ ବିଘ୍ନରା ଇଏ ବାରି ପଇସା ବାଲା ଆଜ୍ଞା ଇଏ ଗୋଟିଏ ବୋଲି କହୁଛି ସେ ଯଦି ବାହାଘର ଫିକ୍ସ କରିଦେବା ଆମେ ବି ମାଲାମାଲ ହେଇଯିବା ଆଜ୍ଞା ମୋ ଭଉଣୀର ସେଥିପାଇଁ ତତେ ମୁଁ ଖୁସିରେ କହିଲେ ଭଲ ପାଇ ପ୍ରେମର ତାଜୁ
ଟିକେ ଚୋରବାର ହେଇଗଲା। ତୁ କୋଉଠି ଅଛୁ, କେମିତି ଅଛୁ, ମୁଁ ଜାଣେ ନା। ପଡ଼ିଯିବା ନେଇ କହୁଥିଲା, ଆଉ ତୁମେ ଏଇ କଥା କହିବାକୁ